ଆଜ୍ଞା, ମୁଁ କ'ଣ ବରହମପୁର ଡନ୍ ନା ଗୁଣ୍ଡା? ବର୍ତ୍ତମାନ ଗୋଟେ ସମାଜସେବୀ ଗୋଟେ ଝିଅକୁ ସହଯୋଗ କରିବାଟା ଏଇଟା କ'ଣ ଭୁଲ? ତାପରେ ଗୋଟିଏ କଥା, ଝିଅକୁ ସହଯୋଗ କରିବି, ତାକୁ ଖାଇବା ପିଇବା, ତାଙ୍କର ଭଲମନ୍ଦ ବୁଝିବା, ଏଇଟା କ'ଣ ଭୁଲ? ଖାଇଲେ ତ ବଞ୍ଚିବ, ପ୍ରତ୍ୟେକ ନାରୀ ଖାଇଲେ ବଞ୍ଚିବେ, ମନ ସ୍ଥିର କଲେ ବଞ୍ଚିବେ। ତାପରେ ଆଜ୍ଞା, ମୁଁ ଯେଉଁ ଆସିଥିଲି କାହିଁକି, ଝିଅ ଗୋଟେ ଆଜ୍ଞା ମୋତେ ସବୁଆଡ଼େ ତା'ର ମିଥ୍ୟା କେସ୍ ମହିଳା ଥାନାରେ ନ ବୁଝିଥିବାରୁ ସିଏ ମୋ ପାଖକୁ ଆସିଥିଲା, ସମସ୍ତଙ୍କ ପାଖରେ ଜଣେଇଲା। ତାପରେ ମୁଁ ଧରିକିରି ଆସିଥିଲି ତାଙ୍କ ଶ୍ୱଶୁର ଘର ପାଖକୁ। ଶ୍ୱଶୁର ଘର ପାଖକୁ ଆସିଲା ପରେ ମାନେ ମୁଁ ତାଙ୍କ ଶ୍ୱଶୁରକୁ ଡାକିଲି, କବାଟ ବାଡ଼େଇଲି, କବାଟ ଡାକିଲା ପରେ ଆଜ୍ଞା ସିଏ କହିଲେ ମୋତେ ହେଲା ଝାଡ଼ା, ହଁ, ତାପରେ ଆଳୁ ସିଝା ପଖାଳ ଭାତ ଖାଉଛି, ଆମ୍ବୁଲାନ୍ସ ଗାଡ଼ି ଆସୁଛି, ମୋତେ ଧରିକିରି ଯିବେ, ଆଉ ମୋତେ 4 ଦିନ ଅପେକ୍ଷା କରନ୍ତୁ। ଆପଣଙ୍କୁ ହେଲେ ଏଇ କଥାଟା ଆଗରୁ ଜଣେଇଥିଲି, ଏବେ ହେଲେ ଜଣାଉଛି। ସେତେବେଳେ ଟାଇମ୍ରେ ମୁଁ 4 ଦିନ ବହୁତ ଖୁସିରେ ଅପେକ୍ଷା କରିଥିଲି, ଝିଅକୁ ହେଲେ କହିଥିଲି, ଶ୍ୱଶୁର ଘର ସାଙ୍ଗରେ ମୁଁ କଥା ହେଇଛି, ଆଉ ସିଏ ମାନେ ତାଙ୍କୁ ଝାଡ଼ା ହେଇଯାଇଛି, ଆଉ ସେମାନେ ଆଳୁ ସିଝା ପଖାଳ ଭାତ ଖାଇଛି ବୋଲି କହିଛନ୍ତି, ଆଉ ସେ ନିଶ୍ଚୟ ତୋତେ ଗୋଟେ ସାହାଯ୍ୟ କରେ। ଆଜ୍ଞା କ'ଣ ଦେଖି, 4 ଦିନ ଭିତରେ ଯେହେତୁ ବର୍ଷା ହେଇନଥିଲା ଡିଭୋର୍ସ କରିବାର, ବର୍ଷା ହେଇନଥିଲା, ବର୍ଷା ହେଲା ପରେ ମାନେ ସେଇଠୁ କ'ଣ କରୁଛନ୍ତି, 4 ମାସ ଯାଇଛି, 4 ଦିନ ଯାଇଛି ନାହିଁ, ସେ ବର୍ତ୍ତମାନ ଗୋଟେ ଡିଭୋର୍ସ ପେପର ଗୋଟେ ପଠେଇଦେଲେ, ଡିଭୋର୍ସ ପେପର ଦେଲେ, ତା'ଦେହରେ ମଝିରେ ବାହାଘର ଆଉ ଥରେ, ଏ କେସ ଛାଡ଼ ସେ କେସ ଛାଡ଼, ସେଥିରେ ଡିଭୋର୍ସ ପେପର ଲେଖା ହେଇଛି। ଏଇଟା ଗୋଟେ ଲଜିଆ କଥା ନାହିଁ, ଗୋଟେ ବାପ ଘରକୁ ଝିଅମାନେ ସପିଂ କରିବାକୁ ଗଲା, ବାପ ଘରକୁ ଝିଅ ପଳେଇଲା, ତାପରେ ଗୋଟେ ଲେଖା ହେଇଛି ଘରୁ ବୋହୂକୁ ଆସୁନି, ଏଇଟା ଗୋଟେ ଡିଭୋର୍ସର ଲେଖା। ଯେତେବେଳେ ଯେଉଁ ଭାଇରାଲ ହେଉଛି, ଏ ଯେଉଁ ମାନେ ସବୁ ଯେଉଁ ଗୋଟେ ଗୋଟେ ପଟୁଆର କରି ପଠାଉଛନ୍ତି, ଆଉ ସେତେବେଳେ ପର୍ଯ୍ୟନ୍ତ କୋର୍ଟ ପେପରରେ ରାୟ ମାନେ ଯେଉଁ ଦେଲେ, କୋର୍ଟରେ ଯେଉଁ 6 ଜଣ ମାଜିଷ୍ଟ୍ରେଟ୍ ବସିଥିଲେ କି ମାନେ ମାଜିଷ୍ଟ୍ରେଟ୍ ଡେଟ୍, ସେଗୁଡ଼ା କ'ଣ ପିଟିସନ କ'ଣ ମାରିଛନ୍ତି? ଆପଣ ଠିକ୍ ତାକୁ ପଚାରନ୍ତୁ, ଦର୍ଶାଇଛନ୍ତି? ସେତେବେଳେ କୋର୍ଟ ମାଧ୍ୟମରେ ତ ଦର୍ଶାଇ ନଥିଲେ, ସପନକୁ ରାତି ନାହିଁ ଆଜ୍ଞା, ସିଏ ସପନରେ ଦେଖି ଦେଖି ଗୋଟେ ଗୋଟେ ଭାବି ଭାବି ଗୋଟେ ଗୋଟେ କହୁଛନ୍ତି, ଏଇଟା ଗୋଟେ ଲଜ୍ଜା। ତାପରେ ଗୋଟିଏ ପ୍ରମିଳା ତ୍ରିପାଠୀ ତାଲା ଭାଙ୍ଗିଲା, ଗୁଣ୍ଡା ଗାର୍ଦାରୀ ଗଲା। ଆଜ୍ଞା, ମୁଁ ଜଣେ ସମାଜସେବୀ, 70 ବର୍ଷର ବୟସର ବୁଢ଼ି, ଏବେ ବର୍ତ୍ତମାନ ମୁଁ ଚାହୁଁଛି, ବର୍ତ୍ତମାନ ମୁଁ କହୁଛି ମାନେ ତା'ର ଯେଉଁ ପରିବାରକୁ ଅସୁବିଧା ଅସୁସ୍ଥ ହେଇଛି, ପୋଲିସ ପ୍ରଶାସନ ବାହାରେ ଅଛନ୍ତି, ଜନସାଧାରଣ ଖୁସି ଅଛନ୍ତି, କାହିଁକି ତାଙ୍କ ବୁଢ଼ାବୁଢ଼ୀ ବାହାରନ୍ତୁ, କିନ୍ତୁ ଏଠି ଆମ୍ବୁଲାନ୍ସ ଗାଡ଼ି ଆଣନ୍ତୁ, ତାଙ୍କ ଘରୁ ପଦାକୁ ବାହାରନ୍ତୁ, ବାହାରିଲା ପରେ ସେମାନେ ମେଡ଼ିକାଲ ଚେକଅପ୍ କରନ୍ତୁ, ସେଇଟା ମୁଁ ଚାହୁଁଛି। ମୁଁ ହେଲେ ଗୋଟେ ସିନିୟର ସିଟି, ସିଏ ହେଲେ ଗୋଟେ ସିନିୟର ସିଟି, ଯେହେତୁ ଏବେ ଆମେ ଚାହୁଁଛୁ ଯେତେ ଶୀଘ୍ର ଥାନା ପ୍ରଶାସନ, ଏସ୍ପିଙ୍କୁ ହେଲେ ମଧ୍ୟ ମୁଁ ନିବେଦନ କରୁଛି, DIGଙ୍କୁ ହେଲେ ମଧ୍ୟ ମୁଁ ନିବେଦନ କରୁଛି, ବର୍ତ୍ତମାନ ଯେତେ ଶୀଘ୍ର CC ଫୁଟେଜ୍ର ସେ ରେକର୍ଡ଼କୁ ମାନେ ତୁରନ୍ତ ସେଇଟାକୁ ସିଜ୍ ରଖାଯାଉ, କାହିଁକିନା ବାରମ୍ବାର ଯେଉଁ ବ୍ଲାକମେଲିଂ, ତାପରେ ଏଇଠିର ଖବର ଆପଣ ଜାଣିଥିବେ, ଗଣମାଧ୍ୟମ କାହାକୁ ଜଣାଇଛନ୍ତି? ଗୋଟିଏ ଗଣମାଧ୍ୟମକୁ ଜଣାଇଛନ୍ତି, ଏତେ କାଉଳି ବିକଳ ହୋଇକରି, କାହିଁକି ବାପା କାଉଳି ବିକଳ? ଘର ଭିତରେ ବହୁ କାଠଟେ ଚୁଲିଟେ ରାନ୍ଧୁଛି ବୋଲି ମାନେ ଖାଉଛି ବୋଲି ସେଇଟା ତମେ ଜଣେଇଛ? ପାଣି ବୋତଲଟେ ଥୁଆ ହେଇଛି, ଷ୍ଟିଲ ଥାଳିଟେ ଥୁଆ ହେଇଛି, ଛି, ଝିଅର ଭଲମନ୍ଦ ଗୋଟେ ନାରୀ ଝିଅ ଆଜି କ'ଣ ସେ ରୁମ୍ ଭିତରେ କରିପାରେ? ଆପଣଙ୍କୁ ତ ଖୋଲିକି କହିବନି, ଝିଅ ତ ଆପଣଙ୍କୁ ଜଣାଇଦେଲା, ଯେହେତୁ ଘରେ ରହିଲେ ଦେଢ଼ୁଶୁର, ସମସ୍ତେ ଶାଶୁ, ତାପରେ ବି ତା'ର ସ୍ୱାମୀ, ସମସ୍ତେ ଯଦି ପୁରୁଷ ପିଲା ଅଛନ୍ତି, ଡ୍ରାଇଭର ତାହେଲେ ମଧ୍ୟ ଅଛି, ଏତେ ସମସ୍ତେ ଆଗରେ କ'ଣ ଲୁଗାବସ୍ତ୍ର ପିନ୍ଧିବନି? ଭଲରେ ତା ଶରୀରର କ'ଣ ହେଉଛି ସେ ଯାକ କରିବନି? ମୁଁ ବସିଛି ମାନେ ବସିବି, ଆଉ ବର୍ତ୍ତମାନ ସେ ଯେଉଁ ପ୍ରକାର କହିଛନ୍ତି ମାନେ ବରହମପୁର ଗୁଣ୍ଡା, ମୁଁ କୋର୍ଟ ଗୁଣ୍ଡା ହେଇଛି, କୋର୍ଟ ମାନେ ଧମକେଇଛି, ଆଜ୍ଞା ଏଇଟା ଗୋଟେ ତଦନ୍ତ କରାଯାଉ, ଯେତେ ଶୀଘ୍ର ମାନେ ଏ ଯେଉଁ ଗ୍ରିଲ୍ କିଏ ଭାଙ୍ଗିଛି, କ'ଣ କରିଛି, ଯେତେ ଶୀଘ୍ର କରି ଏ ଯେଉଁ ଗୁଣ୍ଡା ବଦମାସ କହୁଛନ୍ତି ସେଇଟା ତୁରନ୍ତ ଇଏ କରନ୍ତୁ। ହେଇଟି ଦେଖନ୍ତୁ CCTV ମାନେ ଇଏରେ ଝିଅ ଆପଣଙ୍କୁ ମଧ୍ୟ ଦେଖାନ୍ତୁ, ହେଇଟି ଆମେ ଦେଖାଉଛୁ, ଖୋଲାମେଲା ଅଛି, ତାଙ୍କେ ସିଏ ବନ୍ଦ କରି ରହିଛନ୍ତି ନା ଆମେ ଭିତରେ ପଟେ ଅଛୁ, ଦେଖାନ୍ତୁ, ଆପଣଙ୍କୁ ନିବେଦନ କରୁଛି। ଆଜି ତ ମାନେ ଆଜ୍ଞା ପେଟ ଚାଖଣ୍ଡେ ପାଇଁ ନାଟ ଆଜ୍ଞା, ଯେତେ ହେଲେ ଭାତ ମୁଠେକି ଯାହା ହେଲେ ତ ରୋଷେଇ କରୁ, ଯାହା ହେଲେ ଗୋଟେ ତରକାରୀ ପତ୍ର କି ଯାହା ହେଲେ ତ ଗୋଟେ କରୁ, ଏବେ ଖାଇବା କଥା ବଡ଼ କଥା ନାହିଁ ଆଜ୍ଞା, ଆଗ ତାଙ୍କ ପରିବାର ତାଙ୍କ ଯେଉଁ ଅସୁସ୍ଥ ଅଛନ୍ତି ସେମାନଙ୍କୁ ଆଗ ଉଦ୍ଧାର କରି ତାଙ୍କେ ନିଅନ୍ତୁ, ଆମେ କ'ଣ ଉଦ୍ଧାର କରୁ? ସିଏ ପୁରା ଭିତରେ କବାଟ ଦେଇଛନ୍ତି, ସେମାନେ ଯାଇ ମେଡ଼ିକାଲ ତଦନ୍ତ କରି ମେଡ଼ିକାଲରେ ଜୟ ନୁହନ୍ତୁ, ମୁଁ ସେତିକି କହୁଛି, ଏଇଟା ମୁଁ ଗୁଣ୍ଡା ନାହିଁ ଆଜ୍ଞା।